ପିଲାମାନଙ୍କୁ ଏଠି ପଢ଼ିବା ପାଇଁ ଛାଡ଼ିଥିଲେ ସେ ଶିକ୍ଷକ ହେଇକି ଆମ ପିଲାମାନଙ୍କ ସହିତ ଇଜ୍ଜତ ସହିତ ଖେଳ ଖେଳୁଛନ୍ତି। ପିଲାମାନଙ୍କୁ ଡାକିବେ ଅଫିସ କି ଯାଇକି ପିଲାମାନେ ପଢ଼ିବା ପାଇଁ ଯିବେ ପିଲାମାନଙ୍କ ସହିତ ମାନେ ସେ ସାର୍ଙ୍କର ଗୋଟେ ଅଲଗା ରୁମ୍ ଅଛି ସେ ଅଲଗା ରୁମ୍କୁ ଛାତ୍ରୀମାନଙ୍କୁ ଡାକି ତାଙ୍କ ଗାଲରେ କିସ୍ କରନ୍ତି ଆଉ ଛାତ୍ରୀରେ ମଧ୍ୟ ସେ ହାତ ମାରିଦିଅନ୍ତି ଆଉ ତା ସହିତ ପ୍ୟାଣ୍ଟ ଭିତରେ ମଧ୍ୟ ହାତ ପୁରାନ୍ତି ସେଇ ଶିକ୍ଷକ ଜଣକ। ସେ ଶିକ୍ଷକ ଜଣଙ୍କୁ ଶୀଘ୍ର ଏଠୁ ବିଦା କରନ୍ତୁ ସେ ରହିଲେ ଆମ ଝିଅମାନଙ୍କୁ ସବୁ ଖରାପ କରିଦେବ ଏଇ ଅଭଦ୍ର ଶିକ୍ଷକ ଜଣକ। ହଁ ଆଜ୍ଞା ଏକଥା ଆମେ କହୁନୁ ଏକଥା ନିଜେ ଜଣେ ଅଭିଭାବକ କହୁଛନ୍ତି। ଅଭିଭାବକ ଜଣକ ଅଭିଯୋଗ ଅନୁଯାୟୀ କୋଚିଂ ଶିକ୍ଷକ କୁଆଡ଼େ ଛାତ୍ରୀମାନଙ୍କୁ ଗୋଟେ ରୁମ୍କୁ ଡାକି ଛାତ୍ରୀମାନଙ୍କ ସହ ଦୁର୍ବ୍ୟବହାର କରୁଛନ୍ତି ଛାତ୍ରୀମାନଙ୍କ ଗାଲରେ କିସ୍ କରୁଛନ୍ତି ତାଙ୍କ ସହିତ ଆହୁରି ବହୁତ କିଛି କରୁଛନ୍ତି ଏଇ କୋଚିଂ ଶିକ୍ଷକ ଜଣକ। ନିଜେ ଆପଣମାନେ ଶୁଣି ନିଅନ୍ତୁ କଣ କହୁଛନ୍ତି ଅଭିଭାବକ ଜଣକ। ଆମ ପିଲାମାନେ ଆସୁଥାନ୍ତି ଏଇଠି ବଡ଼ନଗର କୋଚିଂ ସେଣ୍ଟର କଲ୍ୟାଣ କୁମାର ପଣ୍ଡା କୋଚିଂ ସେଣ୍ଟର କରୁଥାଏ ତେଣୁ ତାଙ୍କରି ପାଖକୁ ଆସିଥାନ୍ତି ଆସିବା ଦ୍ୱାରା ମୋ ଛୁଆ ଆସିଥାନ୍ତି ଆହୁରି ଗାଁରୁ ଆମ ପିଲାମାନେ ଆସିଥାନ୍ତି ସିଏ ତାଙ୍କୁ ତାଙ୍କର ଗୋଟେ ସ୍ୱତନ୍ତ୍ର ଅଫିସ୍ ଅଛି ଅଫିସ୍ ଭିତରକୁ ଝିଅମାନଙ୍କୁ ଡାକି ନେବେ ଯାଇକି ଗାଲୁ ଚୁମା ଖାଇବେ ଛାତିରେ ହାତ ବୁଲେଇବେ ପ୍ୟାଣ୍ଟ ତଳେ ହାତ ମାରିବେ ଏଇସବୁ ତାଙ୍କର ନୀତି। ଛୁଆମାନେ ଆଉ ଟ୍ୟୁସନ୍ ଆସିଲେନି ଆମେ ତାକୁ ପଚାରିଲେ ଯେ ତୁମେ ଟ୍ୟୁସନ୍ ଯାଉଛ ନାହିଁ କେନା ଇଏ କରୁଛ ନାହିଁ କେନା ମୁଁ ତ ପଚାରିଲେ ମୋତେ କୁହନ୍ତି ନାହିଁ ତା ମା। ତେବେ ଏନେଇ ଶିକ୍ଷକ ବିରୋଧରେ ଗାଁର ବାସିନ୍ଦାମାନେ ପୋଲିସରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଶିକ୍ଷକଙ୍କୁ ପୋଲିସ କେବେ ଗିରଫ କରିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି ଏଭଳି ଶିକ୍ଷକଙ୍କୁ କେମିତିକା ଦଣ୍ଡ ଅତି ଆବଶ୍ୟକ ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।